दर्शक बंधु नमस्कार, आपनको स्वागत करछि भक्ति चैनल को मुजितु। दर्शक बंधु वर्तमान आम जाऊ पंचमुखी हनुमान मंदिर जहाँकि गंजाम जिले में अवस्थित पंचमुखी हनुमान मंदिर। दर्शक बंधु वीडियो को शेष पर्यंत देखिए, वीडियो को स्किप करिवेनी, दयाकरि पंचमुखी हनुमान मंदिर दर्शन करेबी आपनको। आम साथी रे रुहंतु जय बजरंग बाली, तले कमेंट बॉक्स में लिखिथे जय बजरंग बाली। समस्त को सब संकट उद्धार करंतु, विपदर उद्धार करंतु, रोग राग सब खंडन करंतु बजरंग बाली। तले कमेंट बॉक्स में लिखिथे जय बजरंग बाली। वीडियो टी लाइक कर देबे, शेयर करबे एंड सब्सक्राइब करिए, पाखरे आस्ता बेल आइकन को प्रेस कर देबे। चलंतु बजरंग बाली को दर्शन करिवि। ଏଠାରେ ବିରାଜମାନ କରିଥିବା ରଘୁବର ରାଘବେନ୍ଦ୍ର ସରକାର ଶ୍ରୀ ରାମଚନ୍ଦ୍ରଙ୍କ ଆଉ ଲକ୍ଷ୍ମଣ ସୀତାମାତାଙ୍କ ଚରଣ ମୋର ଅନନ୍ତ କୋଟି ପ୍ରଣାମ। ପବନ ପୁତ୍ର ହନୁମନ୍ତଙ୍କ ଚରଣ ମୋର ଅନନ୍ତ କୋଟି ପ୍ରଣାମ। ମା ନାରାୟଣୀ ଏଠାରେ ବିରାଜମାନ କରିଛନ୍ତି, ତାଙ୍କ ଶ୍ରୀ ଚରଣ ମୋର କୋଟି କୋଟି ପ୍ରଣାମ। ଭକ୍ତବୃନ୍ଦ, ଏଇ ଗ୍ରାମ ଏଇ ନାମ ଗାଉଛି ଷୋଳମଲି ରଘୁନାଥ ନଗର ବୁଗୁଡ଼ା ନିକଟସ୍ଥ ଷୋଳମଲି ରଘୁନାଥ ନଗରରେ ପଞ୍ଚମୁଖୀ ହନୁମାନ ବିରାଜମାନ କରିଛନ୍ତି, ଭକ୍ତ ମାନଙ୍କର ଅଭିଷ୍ଟି ପୂରଣ କରୁଛନ୍ତି। ଏ ମନ୍ଦିର ନିର୍ମାଣ କିପରି ହେଲା କ'ଣ ହେଲା ସେଟା ଠାକୁରଙ୍କୁ ଜଣା। ଗୋଟେ ସ୍ତ୍ରୀକୁ ମାଧ୍ୟମ କରି ପ୍ରଭୁ ଏତେ ବଡ଼ ଦାୟିତ୍ୱ ଦେଲେ, ଯାହାଫଳରେ କି ମୁଁ ଜଗତର ମଙ୍ଗଳ କାମନା ପାଇଁ ଏଠାରେ ପ୍ରଭୁଙ୍କୁ ବିରାଜମାନ କରିଛନ୍ତି, ଯେ ଇଚ୍ଛାରେ ପ୍ରଭୁଙ୍କୁ ବିରାଜମାନ କରିଛନ୍ତି। ତାଙ୍କୁ ବସେଇବ କିଏ, ତାଙ୍କୁ ମନ୍ଦିର ନିର୍ମାଣ କରିବ କିଏ, କରିଲା ବାଲା ସିଲା ଦେଲା ବାଲା ସିଆ ନଗା ବାଲା ସିଆ, ତାଙ୍କ ମନ ଅନ୍ୟ କି ପ୍ରକାର ନାହିଁ। ସିଆରାମଙ୍କ ବିନା ଜଗତରେ କିଛି ନାହିଁ, ସିଏ ପ୍ରଭୁଙ୍କ କୃପା ବିନା କୌଣସି ଗଛର ପତ୍ର ମଧ୍ୟ ହଲିପାରିବନି। ତାଙ୍କର ଅନୁମତିରେ, ତାଙ୍କର ଆଜ୍ଞାରେ, ତାଙ୍କର କୃପାରେ ଏଠାରେ ସେ ବିରାଜମାନ କରିଛନ୍ତି। ହେ ଭକ୍ତବୃନ୍ଦ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି ବହୁ ସଂଖ୍ୟାରେ ଏଠାରେ ଯୋଗଦାନ କରି କିଛି ଅନୁଦାନ କରନ୍ତୁ, ଏ ମନ୍ଦିର କିଛି ଉଚ୍ଚସ୍ତର ଉଚ୍ଚସ୍ତର ଉନ୍ନତି କରନ୍ତୁ। ଯେହେତୁ ଏଇଟା ପଞ୍ଚାୟତ ମନ୍ଦିର ନୁହେଁ, ଏକ ସାଇଟିକା ମନ୍ଦିର ରହିଯାଉଛି, କାହାର ଗୋଚରକୁ ଆସୁନି, କାହାର ନଜରକୁ ଆସୁନି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଆପଣମାନେ ଅନୁଦାନ କରି କିଛି ଦାନ କଲେ ଏ ମନ୍ଦିରର ଉନ୍ନତି ହେବ। ମନ୍ଦିରର ଅବସ୍ଥା ଯାହା ଆପଣ ଆସରେ ଦେଖିକିରି ଯାଆନ୍ତୁ କି ପ୍ରକାରେ ପ୍ରଭୁ ବିରାଜମାନ କରିଛନ୍ତି। ସମସ୍ତଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ଭକ୍ତମାନଙ୍କର ଅଭିଷ୍ଟି ପୂର୍ଣ୍ଣ କରିବା ହେତୁ ଆଉ ଗୋଟେ ମନ୍ଦିର ମଧ୍ୟ ଠିଆ ହୋଇଛି, ଯେ କି ରାଧାକୃଷ୍ଣ ବାସୁଦେବଙ୍କର ମନ୍ଦିର ମଧ୍ୟ ଏଠାରେ ନିର୍ମାଣ ହେଇଛି, ଅଧାର ଅଛି। ଆପଣମାନଙ୍କର ସାହାଯ୍ୟରେ, ଆପଣମାନଙ୍କର ଅନୁଦାନରେ କିଛି ଆସିଲେ ମନ୍ଦିରର ଉନ୍ନତି ହେବ। ମୁଁ ଆପଣଙ୍କୁ ନିବେଦନ କରୁଅଛି, ଆପଣଙ୍କୁ ଅନୁରୋଧ କରୁଅଛି, ଧନ ଅର୍ଜିଲେ ଧର୍ମ କରି ଧର୍ମେ ପ୍ରାପକ ନର ହରି। ହେ ଭକ୍ତବୃନ୍ଦ, ହେ ମା ମାନେ, ହେ ଭଉଣୀମାନେ, ହେ ଭାଇମାନେ, ହେ ବାପା, ହେ ମଉସା, ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଅଛି, ଆପଣଙ୍କର ଚଲାପଥ କୁଶମିତ ହେବ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ। ଯେଇ ମୁକ୍ତ ହସ୍ତରେ ଏହି ମନ୍ଦିରକୁ ଦାନ କରିବେ, ଭଗବାନ ତାର ଉଚ୍ଚସ୍ତର ଉଚ୍ଚସ୍ତର ଉନ୍ନତି ହେବ। ମୁଁ ଠାକୁରଙ୍କ ପାଖରେ ଏହି ନିବେଦନ କରୁଅଛି, ଏ ଠାକୁର କିଏ ଜାଣନ୍ତି, ତାଙ୍କ ନାମ କ'ଣ ଜାଣନ୍ତି, କିଏ ହେଉଛନ୍ତି କାନକୁତ ହନୁମାନ, ଆପଣଙ୍କର ଗୁହାରି କି କାନକୁତେଇ ଶୁଣୁଛନ୍ତି, ତେଣୁ ଭଗବାନଙ୍କର ନାମ କାନକୁତ ହନୁମାନ। ଆପଣ ଥରେ ଆସି ଦେଖିକିରି ଯାଆନ୍ତୁ, ଆପଣଙ୍କର ବିଶ୍ୱାସ ହେବ, ଆପଣଙ୍କର ଭକ୍ତି ହେବ, ଆପଣଙ୍କର ଅଭିଷ୍ଟି ପୂରଣ ହେବ। ନିଶ୍ଚୟ ପଞ୍ଚମୁଖୀ ହନୁମାନ ଆପଣଙ୍କୁ ଅଭିଷ୍ଟି ପୂର୍ଣ୍ଣ କରିବେ, ଆପଣଙ୍କର ଚଲାପଥ ପ୍ରଶମିତ କରିବେ। ପ୍ରଭୁଙ୍କୁ କୃପା ସବୁବେଳେ ବସିଥାଉ, ତାଙ୍କର ଦୟା ଥାଉ, ଏ ଜଗତର ଦୁଃଖ ଦୂର ହଉ, ଏ ଜଗତ ମଙ୍ଗଳ ହଉ, ଭକ୍ତମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଜଗନ୍ନାଥ ସ୍ୱାମୀ ଘଣ୍ଟ ଘୋଡ଼ାଇ ଏ ଜଗତକୁ ରଖନ୍ତୁ, ଏ କରୋନା ଦୁଃଖ ଭୟ ଦୁର୍ଦ୍ଦଶାରୁ ଜଗତ ମଙ୍ଗଳ ହେଉ। ମୋର ଜଗନ୍ନାଥଙ୍କ ପାଖରେ ଅନୁରୋଧ, ମୋର ଭଗବାନଙ୍କ ପାଖରେ ନିବେଦନ। ଆଉ ଏଠାରେ ଯେଉଁ ବିରାଜମାନେ କରିଛନ୍ତି, ଥରେ ଆସି ଭକ୍ତମାନେ ଦେଖିକିରି ଯାଆନ୍ତୁ, ଥରେ ଦେଖିକିରି ଯାଆନ୍ତୁ, ଦେଖିବେ ତାପରେ କହିବେ ଯେ ମା କ'ଣ କହୁଥିଲେ। ଏ ମା କିଛି ନୁହେଁ ତି, ମା କିଛି ନୁହେଁ, ମା ଆପଣମାନଙ୍କର ଇଶା ଚାଲିଛି, ମା ଆପଣମାନଙ୍କର ଅନୁଦାନରେ ମନ୍ଦିର କରିଛି, ମା କୌଣସି କଥାରେ ଆପଣମାନଙ୍କୁ ଛାଡ଼ିନି। ଆପଣ ଯେତେ ଦୂରରେ ଥିଲେ ମଧ୍ୟ ପ୍ରଭୁଙ୍କୁ ନିବେଦନ କରନ୍ତୁ, ପ୍ରଭୁଙ୍କୁ କୃତାଞ୍ଜଳି ଜଣାନ୍ତୁ, ନିଶ୍ଚୟ ତୁମର ଦୁଃଖ ଦୂର କରିବେ ପଞ୍ଚମୁଖୀ ହନୁମାନ, ନିଶ୍ଚୟ ତୁମର ଦୁଃଖ ଦୂର କରିବେ ପଞ୍ଚମୁଖୀ ହନୁମାନ। ମୁଁ ଆପଣଙ୍କୁ ନିବେଦନ କରୁଅଛି, ଏ ଭକ୍ତବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଏହି ଅପୂର୍ଣ୍ଣ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରନ୍ତୁ ବୋଲି ମୋର ନିବେଦନ। ଆପଣମାନଙ୍କୁ ଜଗନ୍ନାଥ ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ୟାବର ରାମଚନ୍ଦ୍ର କି ଜୟ, ଶ୍ୟାବର ରାମଚନ୍ଦ୍ର କି ଜୟ।